ଚିଲିକା ଖଣ୍ଡକାବ୍ୟ ଯାହାର ପ୍ରଥମ ଭାଗର ଆମେ ଆଲୋଚନା କରିସାରିଛେ, ଯେଉଁଥିରେ ଆମେ ଦେଖିଲେ ରାଧାନାଥଙ୍କର ଅମ୍ଳାନ ସାରସ୍ୱତ କୃତି ଖଣ୍ଡକାବ୍ୟ ଏହି ଚିଲିକା କାବ୍ୟରେ ଯେପରି ସମ୍ପୂର୍ଣ୍ଣ ରୂପେ ଆଧାରିତ ହୋଇଛି, ଉତ୍କଳର ପ୍ରାଚୀନ କିମ୍ବଦନ୍ତୀ, ଉତ୍କଳ ସାହିତ୍ୟର ଦୂରବସ୍ଥା ତଥା କବିଙ୍କ ଜୀବନ ଆଦର୍ଶ ବିଷୟରେ ଆମେ ଆଲୋଚନା କରିଥିଲେ। ଏଠାରେ ଆମେ ଦେଖିବାକୁ ପାଇଲେ ଚିଲିକାର ସୌନ୍ଦର୍ଯ୍ୟକୁ କବି ଖାଲି ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ହିଁ ବର୍ଣ୍ଣନା କରିନାହାନ୍ତି, ତାହାରି ସହ ଭାରତର ବିଭିନ୍ନ ସ୍ଥାନର ପ୍ରାକୃତିକ ଦୃଶ୍ୟ ସହିତ ତୁଳନା କରି ତାହାକୁ ଭାରତର ସର୍ବଶ୍ରେଷ୍ଠ ସୌନ୍ଦର୍ଯ୍ୟର ଆଧାର ଭାବେ ମଧ୍ୟ ଉପସ୍ଥାପିତ କରିଛନ୍ତି, ତଥା ବିଭିନ୍ନ ମନ୍ଦିର ଓ ପ୍ରାକୃତିକ ଦୃଶ୍ୟରାଜିରେ ସଜ୍ଜିତ ହୋଇଥିବା ହ୍ରଦ ଦେଶ ଗୁଡ଼ିକର ମଧ୍ୟ ବର୍ଣ୍ଣନା ଏଠାରେ ରହିଛି। ଚିଲିକାର ସୌନ୍ଦର୍ଯ୍ୟ କବିଙ୍କ ଚକ୍ଷୁରେ କିପରି ସ୍ୱର୍ଗୀୟ ଚିର ଶାଶ୍ୱତ ତାହା ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ଆମେ ଜାଣିଲେ ଚିଲିକା କେବଳ ପ୍ରକୃତିର ଏକ ଚିତ୍ରପୁରୀ ନୁହଁ, ମନଜ୍ଞ ସୃଷ୍ଟିରେ ହେଉଛି ଚାରୁ ଆଲେଖ୍ୟଶାଳିକା, ଅର୍ଥାତ୍ ସେହି ପ୍ରକୃତିର ଗନ୍ତାଘର। ପ୍ରକୃତିରେ ଜଣେ ଚିହ୍ନରା ଗ୍ରାହକ ଭାବେ ଯଦି ଚିଲିକାର ସୌନ୍ଦର୍ଯ୍ୟକୁ ଆମେ ଆକଣ୍ଠ ପାନ କରିବା, ତାହାର ରମଣୀୟତାକୁ, ତାହାର ମାଧୁର୍ଯ୍ୟବନ୍ତ ସୌନ୍ଦର୍ଯ୍ୟକୁ ଆମେ ଯଦି ଉପଲବ୍ଧି କରିବା, ଚିଲିକା ସତେ ଯେପରି ଆମକୁ ସଞ୍ଜୀବନୀ ମନ୍ତ୍ରରେ ନବଜୀବନ ଲାଭ କଲା ଭଳି ପ୍ରତୀୟମାନ ହେବ। ତ ଏଠାରେ ସୌନ୍ଦର୍ଯ୍ୟ ପିପାସୁ ପ୍ରାଣରେ କିପରି ରୂପତୃଷ୍ଣାର ସମସ୍ତ ପ୍ରକାର ଚିହ୍ନ ଆମେ ଆଲେଖ୍ୟ ପାଇଛେ ଏହି ଚିଲିକା ଖଣ୍ଡକାବ୍ୟଟିରେ, ତାହା ଆମେ ପ୍ରଥମ ଭାଗର ଆଲୋଚନାରେ ଜାଣିପାରିଛେ। ଆଜି ଦ୍ୱିତୀୟ ଭାଗର ଆଲୋଚନାରେ ଆମେ ଦେଖିବା କି କେଉଁପରି ଭାବରେ ଚିଲିକା ତା'ର ସମସ୍ତ ପ୍ରକାର ସୌନ୍ଦର୍ଯ୍ୟକୁ ନିଜ ଅଙ୍ଗରେ ହିଁ ଯେପରି ଲୁଚାଇ ରଖିଛି। ତାରାପୁଞ୍ଜେ ଯଥା ଶୁଭେ ହରିତାଳି, ପୁଳିନ ତେସନ ଶୁଭ ଶୁଭ୍ର ଶକ୍ତିଶାଳୀ, ଚାରୁତିରେ ତୋର ଶୁଭାର ଆଶ୍ରମ, ଶୈଳ ଟଙ୍କ ବନେ ମଧୁର ବିଷମ, ଗିରି ଖୋଲୋ ନାସି କାନ୍ତାର କନ୍ଦରା, ସୁରମ୍ୟ ତଟିନୀ ଜନ ମନୋହରା। ଅର୍ଥାତ୍ ଏଠାରେ ଯେପରି ତାରାପୁଞ୍ଜଙ୍କ ମଧ୍ୟରେ ହରିତାଳି ଅର୍ଥାତ୍ ଦକ୍ଷିଣରୁ ଉତ୍ତରକୁ ପଡ଼ିଥିବା ଛାୟାପଥ ଦେଖାଯାଏ, ଠିକ୍ ସେହିପରି ଗେଣ୍ଡା ଶାମୁକା ଶଙ୍ଖ ଆଦିଙ୍କ ଦ୍ୱାରା ଚିଲିକାର ତଟଦେଶ ମଧ୍ୟ କିପରି ଶୋଭା ପାଏ ଆଉ ତାହା କିପରି ପ୍ରତୀୟମାନ ହୁଏ ଠିକ୍ ସେହି ଛାୟାପଥ ଭଳି ତାହା କବି ବର୍ଣ୍ଣନା କରିଛନ୍ତି। ତାରି ସହ ଛୋଟ ଛୋଟ ପାହାଡ଼, ପର୍ବତ, ବଣ ଯାହାକି ଅସାଧାରଣ ମନେ ହୁଏ ଓ ସେ ସୁନ୍ଦରତାରେ ତୀରଦେଶ, ଚିଲିକାର ତୀରଦେଶ କିପରି ଶୋଭନୀୟରୁ ଅତି ଶୋଭନୀୟ ମନେ ହୁଏ, ତାହାରି ମଧ୍ୟ ଆଲେଖ୍ୟ ଆମେ ଦେଖିବାକୁ ପାଉଛେ ଏହି ଚିଲିକା କାବ୍ୟରେ। ତାରି ଭିତରେ ଦୁର୍ଗମ ଅଞ୍ଚଳ, ଗିରି, ବନ ମଧ୍ୟରେ ନଦୀଟି ମନୁଷ୍ୟର କିପରି ଚିତ୍ତକୁ ହରଣ କରିନିଏ, ମୁଁ ଯେପରି ତୁମକୁ କହିଥିଲି ମହାନଦୀର ଗୋଟିଏ ବଡ଼ ପାଖ ଅଂଶ ଯାହାକି ପୁଷ୍କରିଣୀ ସଦୃଶ ସେହି ଚିଲିକା ହ୍ରଦ ଭାବେ ରହିଆସିଛି ଓ ତାହାର ସୌନ୍ଦର୍ଯ୍ୟ ଉପରେ କବି ଆଲୋକପାତ କରିଛନ୍ତି। ଠିକ୍ ସେହିପରି ବିକଟ ସଙ୍କଟ ତୁଙ୍ଗ ଶୈଳଶାଳୀ, ବିକଟ ସଙ୍କଟ ତୁଙ୍ଗ ଶୈଳ ସାନୁ, ଗତିପଥେ ଯାହା ପରସନ୍ତି ଭାନୁ, ନୀଳଗଣ୍ଡ ଯାର ଗଭୀର ବିବର, ଫଣିପତି ଫଣା ମଣିରେ ଭାସ୍ୱର, ଭଗ୍ନ ଦୁର୍ଗ ଯାରା ଜର୍ଜର ଦେଉଳେ, ଶୈବାଳ ଅରଣ୍ୟ ଲତା ଗୁଳ୍ମାକୁଳ, ମୂର୍ତ୍ତିମନ୍ତ ହୋଇ ଭବଭଙ୍ଗୁରତା, ପ୍ରତିଧ୍ୱନି ଛଳେ କହେ ଯେ ହିଁ କଥା। ଉଚ୍ଚ ପର୍ବତ ଉପରିସ୍ଥ ସମତଳ ଅଞ୍ଚଳରେ ଯେପରି ସୂର୍ଯ୍ୟଙ୍କ ଗତିପଥରେ କିରଣର ସମ୍ଭାର ଏପରି ଲାଗେ କି ଯେପରି ଗଣ୍ଡରେ ବା ଗର୍ତ୍ତରେ ନାଗସାପ ମୁଣ୍ଡରେ ଝଟକୁଥିବା ମଣିର ଜ୍ୟୋତି ବା ଗର୍ତ୍ତ ମଧ୍ୟରେ ଦୀପ୍ତିମନ୍ତ ହେଉଥିବା ସେହି ପ୍ରକାଶ ସଦୃଶ ଆମକୁ ପ୍ରତୀୟମାନ ହୁଏ। ତାହାରି ସହ ଭଗ୍ନ ଦେଉଳ, ଭଗ୍ନ ଦୁର୍ଗ ମଧ୍ୟରେ ଶିଉଳି ଲତା ତଥା ଗୁଳ୍ମ ଆଦିରେ ଯାହା ପୂର୍ଣ୍ଣ ହୋଇଥାଏ ତଥାପି ତାହା ଅପୂର୍ବ ମନେ ହୁଏ କବି ଆଖିରେ, ତାହାରି ମଧ୍ୟ ଲାଗେ ଯେପରି ସ୍ତ୍ରୀର ମୂର୍ତ୍ତିରେ ଯେପରି ପ୍ରତିଧ୍ୱନିତ ହୋଇ କହୁଥାଏ ଉତ୍କଳର ଗାଥାକୁ, ମହିମାକୁ ଯେପରି ବଖାଣୁଥାଏ, ଠିକ୍ ତାହା କ୍ଷଣିକରେ ନଷ୍ଟ ହୋଇଯିବ ଆଉ ଶ୍ରୁତିକୁ ଶୁଭିବ ନାହିଁ, ଆଉ ଶୁଭାଯିବ ନାହିଁ, ତାହା ଯେପରି କ୍ଷଣିକରେ ନଷ୍ଟ ହୋଇଯିବ। କୁରଙ୍ଗ କୁରଙ୍ଗୀ ଚିର କ୍ରୀଡ଼ାସ୍ଥଳ, ନବ ଦୁର୍ବାଦଳ ଶ୍ୟାମଳ ସାଦବଳ, ବିଶାଳ ପୁଳିନ ମନୋମୋହକାରୀ, ମରିଚିକା ଯାର ଚିର ସହଚରୀ, ନୂଆ ଦୁବଘାସ ଉପରେ ବା ନବତୃଣ ଯାହାକି ହରିତବର୍ଣ୍ଣ ଧାରଣ କରିଥାନ୍ତି ତାହାରି ଉପରେ ଯେତେବେଳେ ମୃଗ ମୃଗୁଣୀଙ୍କ ଖେଳ ବା ହରିଣ ହରିଣୀଙ୍କ ଖେଳ ଅପୂର୍ବ ଶୋଭାର ଭଣ୍ଡାର ବା ଅପୂର୍ବ ମନର ମନେ ହୁଏ, ସେହି ବିଶାଳ ବାଲିକୁଦ ସେହି ପଠା ଯାହାକି ଯାହାର ମୃଗ ତୃଷ୍ଣା ଚିର ସହଚରି ଥାଏ, ସେହି ବାଲୁକା ଉପରେ ସୂର୍ଯ୍ୟଙ୍କ କିରଣରେ ଯେପରି ତାହା ମରିଚିକାର ଭ୍ରମ ଦେଖାଦିଏ,
ଠିକ୍ ସେହିପରି ଦୀପମାଳ ଶସ୍ୟେ ହରିତାୟମାନ ଏମାନେ ତୋହର ଶୋଭା ଉପାଦାନ ଏତେ ଛବି ଯେଣୁ ଏକାଧାରେ ଠୁଳ ଛବିଳ ଉତ୍କଳେ ତୋ ଛବି ଅତୁଳ ଯାହାକି ଦୀପମାଳମାନଙ୍କ ମଧ୍ୟରେ ଶସ୍ୟ ହଳଦିଆମା ରଙ୍ଗ ଧାରଣ କରି ରୂପରେଖରେ ଯାହା ଶୋଭାର ଉପାଦାନକୁ ଆହୁରି ଦ୍ୱିଗୁଣିତ କରିଦେଇଥାଏ ସେହି ଶସ୍ୟମାଳା ସେହି ହରିତାୟ ଶସ୍ୟ ଉପରେ ସେହି ଶୋଭା ଉପାଦାନ ଗୁଡ଼ିକ ଯେପରି ଦ୍ୱିଗୁଣିତ କରିଦିଅନ୍ତି ଠିକ୍ ସେତେବେଳେ ଏତେ ସବୁ ଛବି ଏତେ ସବୁ ଚିତ୍ର ଯାହାକି ଏକାଧାରରେ ତୋହରି ପାଖରେ ହିଁ ଗଚ୍ଛିତ ହୋଇ ରହିଅଛି ତାହା ଯୋଗୁଁ ଏହି ଉତ୍କଳରେ ତୁ ଅତୁଳନୀୟ ବା ଶୋଭାର ତୁ ଲକ୍ଷ୍ମୀ ବୋଲି ଉଚିତ ଅର୍ଥରେ ଯେପରି କବି ନିଜର ଶବ୍ଦ ସଂଯୋଜନ ଦ୍ୱାରା ଚିଲିକାର ଯେପରି ପ୍ରଥମ ମନ୍ତ୍ର ଦ୍ୱାରା ଯେପରି ଚିଲିକାକୁ ଏଠାରେ ଆହ୍ୱାନ କରିଛନ୍ତି ବା ତାହାର ରୂପ ମାଧୁର୍ଯ୍ୟକୁ ତାହାର ଗୌରବ ଯାହା ଉତ୍କଳର ଗୌରବ ସଦୃଶ ପ୍ରତୀୟମାନ ହୁଏ ସେହି ଚିଲିକାର ସୌନ୍ଦର୍ଯ୍ୟକୁ ବଖାଣି କହିଛନ୍ତି ପ୍ରକୃତରେ କହିବାକୁ ଗଲେ କବିଙ୍କର ରୂପରେଖ କବିଙ୍କର ଦେଖିବା ଚାହାଣି ବା ଦେଖିବା ଢଙ୍ଗ ଯାହାକି ପ୍ରକୃତିକୁ ଅତୁଳନୀୟ କରିଦିଏ ତାହା ବାସ୍ତବିକ ମନେ ହୁଏ ଏହି ଚିଲିକାର କାବ୍ୟ ମଧ୍ୟରେ।